ନମସ୍କାର, ମୁଁ ଚନ୍ଦୁ ମହାନ୍ତି। ମତେ ପାଲଲହଡ଼ାରେ ଅନେକ ବିଜେପି କର୍ମୀମାନେ ଅନେକ ଥର ପଚାରିଛନ୍ତି ଯେ ଚନ୍ଦୁ ଭାଇ, ତମେ ତ 2024 ସାଧାରଣ ନିର୍ବାଚନରେ ପାଲଲହଡ଼ା ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ପାଇଁ କାର୍ଯ୍ୟ କରିଥିଲ, ତମର ଏମିତି କଣ ଏମିତି ହେଲା ଯେ ଅଚାନକ ବିଧାୟକ ବିଜୟୀ ହବାର ଏକ ମାସ ପରେ ତମେ ତାଙ୍କୁ ପୁରା ଯେମିତି ବିରୋଧୀ ଭଳିଆ ବିରୋଧ କଲ? ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି ଆଜ୍ଞା, ବିଧାୟକ ମହୋଦୟ ମତେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି କଣ ନା ଆମର ଖମାର ପାଲଡ଼ା ଅଞ୍ଚଳରେ ଗୋଟାଏ ବୃଦ୍ଧ ଆଶ୍ରମ, ଅନାଥ ଆଶ୍ରମ କରେଇଦେବେ ବୋଲି ମତେ ପ୍ରତିଶ୍ରୁତି ଦେଇଥିଲେ। ମୋର ତାଙ୍କ ଉପରେ ବାରମ୍ବାର ଗୋଟିଏ ଆପତ୍ତି ଥିଲା ଯେ ଭାଇ, ମୁଁ ସେବା କରିବା ପାଇଁ ଚାହୁଁଛି, ଆମ ଅଞ୍ଚଳରେ ଗୋଟାଏ ବୃଦ୍ଧ ଆଶ୍ରମ, ଅନାଥ ଆଶ୍ରମ କରିବା ପାଇଁ ମୁଁ ଚାହୁଁଛି। ସେ କହିଲେ, ତୁ ମୋ ପାଇଁ କାମ କରେ, ତୁ ମୋ ପାଇଁ ଏଇସବୁ ବିଜୟୀ କରେ, ମତେ ଭୋଟ ଦେ, ମୁଁ ବିଧାୟକ ହେଲା ପରେ 2024ରେ ତୋ ପାଇଁ ପ୍ରଥମେ ମୁଁ ଆଶ୍ରମର ବ୍ୟବସ୍ଥା କରିଦେବି, ଆମ ଅଞ୍ଚଳର ଲୋକେ ବି ମଧ୍ୟ ଉପକୃତ ପାଇପାରିବେ। ଆଜ୍ଞା, ବିଧାୟକ ହେଲା ପରେ ଜମା ଶୁଣିଲେ ନାହିଁ। ଦ୍ୱିତୀୟ କଥା ହଉଛି ଆଜ୍ଞା, ଯେତେବେଳେ ମତେ ଟାଟା ଷ୍ଟିଲରେ ରୋଜଗାର ମିଳିଲା, ମୋ ମାଲିକ ଯିଏ ଆଜ୍ଞା, ସେ ଆମ ନିର୍ବାଚନ ମଣ୍ଡଳୀର ଜଇଁ ଆଜ୍ଞା, ସେ ବିଜେପିର ମଧ୍ୟ ବ୍ରାଣ୍ଡେଡ ଲୋକ ଆଜ୍ଞା, ମାନ୍ୟବର ଅନୁଗୁଳ ବିଧାୟକଙ୍କର ମଧ୍ୟ ସେ ଜଣେ ବ୍ରାଣ୍ଡେଡ ଲୋକ ଆଜ୍ଞା। ତାଙ୍କ ସାଥିରେ 24 ଘଣ୍ଟାରୁ 18 ଘଣ୍ଟା ବୁଲୁଛନ୍ତି ମୋ ସମ୍ମାନିତ ମାଲିକେ। ଆଜ୍ଞା, ମତେ ସେ ରୋଜଗାର ଦବା ପୂର୍ବରୁ, ରୋଜଗାର ମଧ୍ୟ ଯେତେବେଳେ ଦେଲେ, ସିଏ ବାରମ୍ବାର କହିଥିଲେ, ଗୋଟାଏ ଥର ମତେ ମୋ ନିକଟରେ ଥାଇ, ମୋ ପାଖରେ ଥାଇ କହିଲେ, ଚନ୍ଦୁ ଭାଇ, ମୁଁ ତମକୁ ରୋଜଗାର ଦେବି, ତମେ ଗୋଟାଏ ଥର ତମ ବିଧାୟକଙ୍କୁ କୁହ ମତେ ଗୋଟେ ଜାଗାରେ ରୋଜଗାର ମିଳୁଛି, 2 ସେକେଣ୍ଡ ପାଇଁ ମୋ ମାଲିକଙ୍କୁ ଫୋନ କଲ୍ କରିକି କହିଦିଅନ୍ତୁ। ମତେ ସେ ମଧ୍ୟ କଥା ଦେଇଥିଲେ ଯେ ବିଧାୟକ ମହୋଦୟ ତୁମର କହିଲେ ବି ମୁଁ ରୋଜଗାର ଦେବି, ନ କହିଲେ ବି ମଧ୍ୟ ରୋଜଗାର ଦେବି। କିନ୍ତୁ ବିଧାୟକ ମହୋଦୟଙ୍କୁ ଯେତେବେଳେ ମୁଁ ତାଙ୍କ ସମ୍ମୁଖରେ ଫୋନ କଲ୍ କଲି ଆଜ୍ଞା, ବିଧାୟକ ମହୋଦୟ ମତେ କହିଲେ, ସେ ଲୋକ କିଏ ମୁଁ ଚିହ୍ନିନି, ଜାଣିନି। ମୁଁ ବାରମ୍ବାର କହିଲି, ସେ ଆମ ବିଜେପି ଦଳର ଆଜ୍ଞା, ସେ ବ୍ରାଣ୍ଡେଡ ବିଜେପି, ନିଲୁ ଭାଇଙ୍କର ସେ ଜଣେ ବ୍ରାଣ୍ଡ ଆଜ୍ଞା। ବାରମ୍ବାର କହିବା ସତ୍ତ୍ୱେ ବି ବିଧାୟକ ମହୋଦୟ କର୍ଣ୍ଣପାତ କଲେ ନାହିଁ, ଶୁଣିଲେ ନାହିଁ। ଏଇଥିରୁ ଆପଣମାନେ ବୁଝିଯାଆନ୍ତୁ, ସେ କଣ ଆଶ୍ରମ କରେଇ ଦେଇଥାନ୍ତେ। ଆଜ୍ଞା, ମୁଁ ଯୋଉ ଏଠି ବସିଛି, ଏଇ ସ୍ଥାନଟି ହଉଛି ଆମର ମା ଲଙ୍ଗବାଉତି ମନ୍ଦିର। ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ନିରାଟ ସତ୍ୟ କଥା କହୁଛି। ଆଜ୍ଞା, ବିଧାୟକ ମହୋଦୟଙ୍କୁ ବି ପଚାରନ୍ତୁ ଆଜ୍ଞା, ମୁଁ କିଛି ମିଥ୍ୟା କହୁନି। ବିଧାୟକ ମହୋଦୟ ବି ଏ ଭିଜୁଆଲଟି ବିଧାୟକ ମହୋଦୟଙ୍କୁ ପଠେଇ ଦିଅନ୍ତୁ। ଆଜ୍ଞା, ମୋ ଠିକାଦାର, ମୋ ମାଲିକ କିଏ ଆଜ୍ଞା, ଅନୁଗୁଳ ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ ପଚାରିବି, ଆପଣ ବୁଝିପାରିବେ। ଯେହେତୁ ବିଧାୟକଙ୍କର ମୁଁ ଡିଟେଲ୍ସ ଆଡ୍ରେସ ଏଥିପାଇଁ ଦେଇପାରୁନି, ସେ ମତେ ଗୋଟାଏ ଥର ରୋଜଗାର ଦେଇଥିଲେ। ଆଜି ଯଦି ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ମତେ ଡ୍ୟୁଟିରୁ ବାହାର କରିଦେଇଛନ୍ତି, ହେଲେ ବି ମୁଁ ସ୍ୱତନ୍ତ୍ର ସର୍ବଦା ମତେ ଯିଏ ରୋଜଗାର ଦେଇଛି, ମୁଁ ତାଙ୍କୁ ସମ୍ମାନ କରିବି। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା କୁଣ୍ଡେଇ ବୀରା। ମୁଁ ଚନ୍ଦୁ ମହାନ୍ତି, ଆପଣଙ୍କର ସୁଲେଇପାଲ ଟୁକା।